ଘର ଲେମ୍ବୁ ଚୁପି ନା ଗୁଲୁ ନା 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 ଏ ମୋବାଇଲ ରଖ ତାଙ୍କର କାଜେ ଦେ ଜୟ ଜଗନ୍ନାଥ। विलेज कुकिंग ओडिसा रे एक नुवा वीडियो को आपण माने को स्वागत। आज हमें प्रस्तुत करबा साइकिल चिकन तंदूरी। ए दुई पाखे रख माटी ସାଇକେଲ ଚିକେନ ପାଇଁ ଆମର ଗାତ ଖୋଳା ସରିଛି, ଏବେ ସାଇକେଲକୁ ପୋତି ଦେବା। ଚିକେନ ରୋଷ୍ଟ ପାଇଁ ଅଦା ରସୁଣ ହଳଦୀ ଲଙ୍କା ବାଟି ନେବା। ସାଇକେଲ ଚିକେନ ପାଇଁ ଗୋଟେ ତନ୍ଦୁରୀ ଆଞ୍ଚ ରେଡ଼ି କରିନେବା। ଆମର ଚିକେନ ତନ୍ଦୁରୀ ପାଇଁ ଏବେ ମସଲାଟି ପ୍ରସ୍ତୁତ କରିନେବା। ପ୍ରଥମେ ଦେବା ଅଦା, ଅଦା ବଟା, ରସୁଣ ବଟା, ହଳଦୀ ବଟା, ଲଙ୍କା ବଟା, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, ଦହି, ମେଥି ପତ୍ର, ସୋରିଷ ତେଲ, ବ୍ୟାଗକୁ ଭଲସେ ଗୋଳେଇ ନେବା। ଏବେ ମସଲାରେ ଲେମ୍ବୁ ଚୁପୁଡ଼ି ଚିକେନଟିକୁ ମ୍ୟାରିନେଟ୍ କରିନେବା। ଆମର ମସଲାଟି ପୁରା ପ୍ରସ୍ତୁତ ସରିଛି, ଏବେ ଆମେ ଚିକେନଟିକୁ ମ୍ୟାରିନେଟ୍ କରିନେବା।
ଚିକେନ ମ୍ୟାରିନେଟ୍ ସରିଛି, ଏବେ ଚିକେନ ଟିକୁ ବାନ୍ଧି ଦେଇ ଆମର ଆଞ୍ଚରେ ଚଢ଼େଇ ଦବା। पूरा टाइट कर दे। ଏଇଠି